नमस्कार जय जगन्नाथ मु जीवन आपन समस्त को आस्ते देबी यूट्यूब चैनल को स्वागत जनाउची आ ए जो वीडियो टा माने बहुत दिन रो अपेक्षा पर आज ए वीडियो टा आसी काहे कि ना बहुत दिन होला ए जो आस्का रे न्यूली ओपन हे जा जी कोरोनेशन पार्क सेटा ओपन हे नथिला आ आज फाइनली ओपन हे जाई जी तो चलो तो जीबा देखिबा कोरोनेशन पार्क केमिदि अछि आ ओटिके साउंड प्रॉब्लम होजी तो सेति में मु बाहर बाइट नै पालिन तो भीतर आसी के होजी आ चलो तो जीबा देखिबा केमिदि कोन अछि सो लेट्स गो We'll be right back.
ଏବେ ଅଛି ଆଉ ସୌମ୍ୟା ଆମକୁ ବୁଲେଇବ ମାନେ ପାର୍କଟା ଆଉ ଆପଣ ତାହାକୁ ଦେଖିଥିବେ ଆସ୍କା ଭଏସେସ୍ ବରହମପୁର ଚାଟ୍ର ମାନେ ଭିଡ଼ିଓରେ ଆଉ ତୋର ଆଉ ଟିକେ ମାନେ ଇଣ୍ଟରଭ୍ୟୁଟା ଦେଇଦେ ଆଉ ଥରେ ମୁଁ ସୌମ୍ୟା ସେନାପତି ଏଇଠିର ଲୋକାଲ ପିଲା ଏ ପାଖରେ ମାନେ ଆମ ଘର ହେଉଛି ପାଖରେ ଜଷ୍ଟ 50 meters ହଁ ତ ଚାଲନ୍ତୁ ମାନେ ଇଏ ବୁଲେଇବ ଆଜି ଆସ୍କାର କୋର୍ଡିନେସନ୍ ପାର୍କ ତ ଚାଲନ୍ତୁ ବୁଲିବା ଦେଖିବା କ'ଣ ହେଉଛି ବର୍ତ୍ତମାନ ଆମେ ମିଡ଼ିଲରେ ଅଛେ ପାର୍କର ସେଇପଟେ ହେଉଛି ଏଣ୍ଟ୍ରି ଆଉ ଏଇଟା ହେଉଛି ତା'ର ଅପୋଜିଟ୍ ସାଇଡ଼୍ ତ ଏଠି ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ପାହାଡ଼ ଟାଇପ୍ର ହେଇକିରି ଅଛି ଯେଉଁଠିକି ଆପଣମାନେ ଆସିକି ବସିପାରିବେ ଆରାମସେ ଆରାମସେ ବସିକି ପାର୍କର ଭ୍ୟୁ ନେଇ ଦେଖିପାରିବେ ଭଲସେ ହାତୀ ହଂସ ବହୁତ କିଛି ଦେଖିପାରିବେ ଜିରାଫ ବହୁତ ସାରା ପଶୁପକ୍ଷୀମାନଙ୍କର ଏଠି ରହିଛି ଆଉ କେମିତି ଲାଗୁଛି ମାନେ ପାର୍କଟା ଦେଖି ଆଉ ରାତିରେ ରାତିରେ ଆଉ କ'ଣ କହିବି ଲାଇଟିଂ ତ ପୁରା ଝକାସ ମାନେ ଆସ୍କାରେ ବହୁତ ମାନେ ବର୍ଷ ପରେ ଏମିତି କିଛି ଗୋଟେ ଦେଖିବାକୁ ମିଳିଲା ଯେଉଁଟା କି ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲା ସମସ୍ତେ ସମସ୍ତେ ଏନ୍ଜୟ କରିପାରିବେ ଛୋଟ ପିଲାଙ୍କୁ ଖେଳିବା ପାଇଁ ହେଇପାରିବ ବଡ଼ ପିଲାଙ୍କ ଫଟୋ ଅବଭିୟସ୍ଲି ଯେଉଁଟାକି ଚାଲିଛି ଟ୍ରେଣ୍ଡ ଆଉ ଏଠି ଗୋଟେ ୱାଟରଫଲ୍ଟା ଅଛି ଦେଖନ୍ତୁ ସୋ ଗାଇସ୍ ଏବେ ଦିଲ୍ଲୀପ ସାର୍ ଅଛନ୍ତି ଆଉ ଆମେ ତାଙ୍କୁ ପଚାରି ବୁଝିବେ ମାନେ ପାର୍କଟା ମାନେ କେତେ ଦିନ ହେଲା ଓପନିଂ ହେବାକୁ ହେଉଥିଲା କିନ୍ତୁ ଓପନିଂ ହେଇପାରୁନଥିଲା ବା ଡେଟ୍ ପରେ ଡେଟ୍ ଘୁଚିକି ଚାଲିଥିଲା ଆଉ ପାର୍କଟା ଫାଇନାଲି ଇନୋଗ୍ରେଟ୍ ହେଇଯାଇଛି ଆଉ କ'ଣ କହିବେ ମାନେ ଆସ୍କାବାସୀଙ୍କୁ ନିଶ୍ଚିତ ଭାବରେ ଆମେ ଆସ୍କାବାସୀ ଆଜି ଅତ୍ୟନ୍ତ ଆନନ୍ଦିତ ଆଉ ଗର୍ବିତ ବହୁତ ଦିନର ପ୍ରତ୍ୟକ୍ଷର ଆଜି ଅନ୍ତ ଘଟିଛି ମାନ୍ୟବର ମୁଖ୍ୟମନ୍ତ୍ରୀକି ଆପଣମାନଙ୍କ ମାଧ୍ୟମରେ ଆମେ ଧନ୍ୟବାଦ ଜ୍ଞାପନ କରିବୁ ଆସ୍କାରେ ଏକ ସୁନ୍ଦର ପାର୍କ ଗଠନ କରିବାରେ ତାଙ୍କର ସହଯୋଗ ଆମ ମାନ୍ୟବର ବିଧାୟିକା ମାନ୍ୟବର ସାଂସଦଙ୍କ ଉଦ୍ୟମରେ ସୁନ୍ଦର ପାର୍କଟି ଏଇଠି ଗଠନ ହୋଇପାରିଛି ଆପଣ ଯେଉଁ ପଚାରିଲେ ବିଳମ୍ବର କାରଣ ସାରା ବିଶ୍ୱ ଏବେ କରୋନାରେ ଗ୍ରାସ କରୋନା ପାଇଁ ଏ କାର୍ଯ୍ୟକ୍ରମ ସ୍ଥଗିତ ଥିଲା ପ୍ରଶାସନିକ ନୀତି ନିୟମ ବିରୁଦ୍ଧରେ ପ୍ରଶାସନ କୌଣସି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ ତେଣୁ ଏହାର ବିଳମ୍ବ ହେବାର କାରଣ ହେଉଛି ସେଇଥିପାଇଁ ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ଆମେ ଆଜି ସାରା ଆସ୍କାବାସୀଙ୍କୁ ଜଣାଇଦେବା ପାଇଁ ଚାହୁଁଛୁ ଏ ସୁନ୍ଦର ପାର୍କଟି ଆଜି ଆସ୍କାବାସୀଙ୍କ ହାତରେ ଆମର ମାନ୍ୟବର ବିଧାୟକ ମାନ୍ୟବର ସାଂସଦ ସମସ୍ତଙ୍କ ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ତାଙ୍କୁ ହସ୍ତାନ୍ତର କରି ଦିଆଯାଇଛି ହେଲେ ମାନେ ଆସ୍କାବାସୀଙ୍କୁ କ'ଣ କହିବେ ଆପଣ ମାନେ ପାର୍କଟା ନିଶ୍ଚିତ ଭାବରେ ଆସ୍କାବାସୀ ତ ଏହାଦ୍ୱାରା ଆନନ୍ଦିତ ହୋଇପାରିବେ ଖୁସି ହୋଇପାରିବେ ଆସ୍କାରେ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ କିମ୍ବା ସାନ୍ଧ୍ୟ ଭ୍ରମଣ ପାଇଁ କିମ୍ବା ସକାଳ କାର୍ଯ୍ୟକ୍ରମ ପାଇଁ କୌଣସି ପ୍ରକାର ପାର୍କ ଆଗରୁ ନଥିଲା ତେଣୁ ରାଜ୍ୟ ସରକାର ଏକ ଆସ୍କାବାସୀଙ୍କ ପାଇଁ ଇଏ ନୂତନ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ ନିଶ୍ଚିତ ଭାବରେ ଆସ୍କାବାସୀଙ୍କ ପାଇଁ ଇଏ ଗର୍ବ ଆଉ ଗୌରବର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ ଧନ୍ୟବାଦ ଆମେ ଯାଉଥିଲେ ବରହମପୁରରେ ଏବେ କିନ୍ତୁ ଆସ୍କାରେ ହେଇଗଲା ବହୁତ ଟପ୍ରେ ହେଇଛି ଡେକୋରେସନ୍ ଆପଣମାନେ ଦେଖିପାରୁଥିବେ ପୁରା ଭିଡ଼ିଓରେ ଆଉ ସିଓର ଆସନ୍ତୁ ଆଉ ଆସ୍କାର ଲୋକମାନଙ୍କୁ କ'ଣ କହିବି ଆପଣମାନଙ୍କ ପାର୍କ ଆପଣମାନେ ଆସିବେ କେୟାର ନେବେ ଏନ୍ଜୟ ନେବେ
ओके आ वीडियोटा केमती लागि निश्चय कमेंट करंतु आ संग मानन को जल्दी शेयर करंतु एना न्यूली ओपन है जे आस्का पार्क समस्त बुलिया पे आसीबे तो नेक्स्ट वीडियो देखा हबा तो बुलिबे को त आसीबे किंतु एठी कचरा ना करिवे किंतु देखंतु बहुत सुंदर हेछि पार्क आ से गुडी को सफा रखिले आमे हम आस्कावासी बहुत गर्व अनुभव करिवे जे आउ किए आसी की प्रेस करिवे जे तबे आस्का पार्क विषय रे तो सेति पई सेटा को सफा रखंतु ओके धन्यवाद वीडियो देखि बारु तो रहली बाय बाय। Crossfire.